ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ ବାର୍ତ୍ତା ସମସ୍ତଙ୍କୁ ଅଭିନନ୍ଦନ ସମସ୍ତଙ୍କ ସୁଖ ଶାନ୍ତି କାମନା କରିଛନ୍ତି सकोर समृद्धि कामना करू छे मां समलेश्वरी समस्त अंकु भल रे राखून नुवा कहे केवल इको परब नुए यह हमरो परिचय हमो कला और संस्कृति रो परिचय हमो परंपरा रो परिचय हमो भाईचारा रो परिचय व्यक्ति नुहे समाज ही श्रेष्ठ समाज भीतरे ही व्यक्ति सर्वोत्तम विकास बिकस होई यह एहा ई नुआखै रो बता माटी रो ए महान परक को आसंतु मनो भरी उपभोग करिबा खुशी बांटीबा सबस्तन को जीवन को खुशी रे भरी देबा पाए काम करी चालीबा ताही हेबो जीवन रो ଗତକାଲି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଗଞ୍ଜାମ ଜିଲ୍ଲା ଗସ୍ତ କରି ତାରାତାରିଣୀ ମନ୍ଦିର ରୂପାନ୍ତର ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ସମୀକ୍ଷା କରିଛନ୍ତି ପର୍ଯ୍ୟଟକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ନେଇ ମଧ୍ୟ ଆଲୋଚନା ହୋଇଛି କୁକୁଡ଼ାଖଣ୍ଡି ବ୍ଲକର ଋଷିକୁଲିଆ ନଦୀ ଶଯ୍ୟା ଶହେ ବାସ୍ତରି କୋଟି ବ୍ୟୟରେ ନିର୍ମିତ ହୋଇଥିବା ପ୍ରକଳ୍ପ ଦୁଇହଜାର ବାଇଶ ଜୁଲାଇ ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖାଯାଇଛି ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ବ୍ରହ୍ମପୁର କୁକୁଡ଼ାଖଣ୍ଡି ରଙ୍ଗେଇ ଲୁଣ୍ଡାବାସୀ ଉପକୃତ ହେବା ସହ ତିନି ବ୍ଲକର ପଞ୍ଚସ୍ତରୀ ହଜାର ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ମିଳିବ ଘଟକେଶ୍ୱର ବହୁମୁଖୀ ପ୍ରକଳ୍ପ ଟାଟା ୟୁନିଟି କାଳେଶ୍ୱର ମନ୍ଦିର ମା ତାରାତାରିଣୀ ମନ୍ଦିର ପ୍ରମୁଖ ସ୍ଥାନ ଗସ୍ତ କରି ଉନ୍ନୟନ କାର୍ଯ୍ୟର ତଦାରଖ କରିଥିଲେ ବ୍ରହ୍ମପୁର ସହରର ରାମଲିଙ୍ଗେଶ୍ୱର ପାର୍କରେ ଆୟୋଜିତ ସଭାରେ ଯୋଗଦେଇ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଥିଲେ ମୁଖ୍ୟ ଶାସନ ସଚିବ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି ଆସନ୍ତା ଆଠ ଘଣ୍ଟା ମଧ୍ୟରେ ଏହା ଅବପାତ୍ର ରୂପ ନେବ ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି ଆସନ୍ତା ଚବିଶ ଘଣ୍ଟା ପର୍ଯ୍ୟନ୍ତ ଛଅ ଜିଲ୍ଲା ଗଞ୍ଜାମ ଗଜପତି ମାଲକାନଗିରି କୋରାପୁଟ ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର ଉପକୂଳ ଓଡ଼ିଶାର ନଅ ଜିଲ୍ଲା ଯଥା ଖୋର୍ଦ୍ଧା ପୁରୀ କଟକ ନୟାଗଡ଼ ଜଗତସିଂହପୁର କେନ୍ଦ୍ରାପଡ଼ା ଭଦ୍ରକ ଯାଜପୁର ଏବଂ ଗଞ୍ଜାମ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ବାରରୁ ଚଉଦ ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି ବାତିଲ ହେଲା ତାଲିବାନ ସରକାରର ଶପଥ ଗ୍ରହଣ ଉତ୍ସବ ସରକାର ଗଠନ ନେଇ ସହଯୋଗୀ ସଂଗଠନଗୁଡ଼ିକରୁ ପ୍ରବଳ ଚାପ ପଡ଼ିବା ପରେ ସରକାର ଶପଥ ନେଇପାରିନାହିଁ ପୁଣି କେବେ ଶପଥ ଗ୍ରହଣ ଉତ୍ସବ ହେବ ତାଲିବାନ ପକ୍ଷରୁ ଘୋଷଣା କରାଯାଇନାହିଁ ଉତ୍ସବରେ ଯୋଗଦେବା ପାଇଁ ତାଲିବାନ ପକ୍ଷରୁ ରୁଷ ଚୀନ୍ ଇରାନ ତୁର୍କୀ ଓ କତାରକୁ ଆମନ୍ତ୍ରଣ କରାଯାଇଥିଲା ଆମେରିକା ୱାର୍ଲଡ ଟ୍ରେଡ୍ ଟାୱାର ଆକ୍ରମଣର କୋଡ଼ିଏ ବର୍ଷ ପୂର୍ତ୍ତି ଅବସରରେ ସରକାର ଶପଥ ନେବେ ବୋଲି ଗତ ସାତ ତାରିଖରେ ତାଲିବାନ ଘୋଷଣା କରିଥିଲା ଭାରତରେ କରୋନା ସ୍ଥିତିର ସମୀକ୍ଷା ଓ ଟିକାକରଣ କେମିତି ଚାଲିଛି ବୁଝିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ସୂଚନା ଦେଇ କହିଛନ୍ତି ଦେଶର ପଇଁତିରିଶଟି ଜିଲ୍ଲାରେ ଏବେ ବି ସାପ୍ତାହିକ କରୋନା ପଜିଟିଭ୍ ମାମଲା ଦଶ ପ୍ରତିଶତରୁ ଅଧିକ ଓ ତିରିଶ ଜିଲ୍ଲାରେ ଦଶ ପ୍ରତିଶତ ଭିତରେ ରହିଛି ଅଠର ପ୍ରତିଶତ ଲୋକ ଟିକାର ଦୁଇଟି ପାନ ନେଇସାରିଛନ୍ତି ତୃତୀୟ ଲହରକୁ ଦୃଷ୍ଟିରେ ରଖି ଅମ୍ଳଜାନ ଜିନମ ସୁକେନ୍ସିଂ ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଆଗକୁ ପାର୍ବଣ ଆସୁଥିବାରୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଆମେରିକା ଆତଙ୍କବାଦୀ ଆକ୍ରମଣକୁ ଆଜି କୋଡ଼ିଏ ବର୍ଷ ପୂରିଛି ଦୁଇହଜାର ଏକ ସେପ୍ଟେମ୍ବର ଏଗାରରେ ଆତଙ୍କବାଦୀ ସଂଗଠନ ଅଲକାୟଦା ଏହି ଆକ୍ରମଣ ଘଟାଇଥିଲା ଯାହା ସାରା ବିଶ୍ୱକୁ ଥରାଇ ଦେଇଥିଲା ଆମେରିକା ଇତିହାସରେ ଏହା ସବୁଠାରୁ ଭୟଙ୍କର ଓ ହୃଦୟ ବିଦର ଘଟଣା ଆତଙ୍କବାଦୀମାନେ ଚାରୋଟି ଉଡ଼ାଜାହାଜକୁ ହାଇଜ୍ୟାକ୍ କରି ନେଇ ଆକ୍ରମଣ ଘଟାଇଥିଲେ ଏହି ଘଟଣାରେ ଦୁଇ ହଜାର ନଅଶହ ସତସ୍ତରୀ ଜଣଙ୍କର ମୃତ୍ୟୁ ହୋଇଥିଲା ଶେଷରେ ଲାଡ୍ରେନ୍ର ଯୋଜନା କର୍ମେ ଚାରୋଟି ଉଡ଼ାଜାହାଜକୁ ହାଇଜ୍ୟାକ୍ କରି ଏହି ଗୋଷ୍ଠୀର ଉଣେଇଶ ଜଣ ସଦସ୍ୟ ବିଶ୍ୱ ବାଣିଜ୍ୟ କେନ୍ଦ୍ର ଉପରେ ଆକ୍ରମଣ କରିଥିଲେ କିନ୍ତୁ ଦୁଇଟି ଉଡ଼ାଜାହାଜ ଦ୍ୱାରା ଦୁଇଟି ଟାୱାର ଧୂଳିସାତ ହୋଇଥିଲା ଏଥିରେ ଉଣେଇଶ ଆତଙ୍କବାଦୀଙ୍କ ସମେତ ମୋଟ ଦୁଇ ହଜାର ନଅଶହ ଛୟାନବେ ଜଣ ପ୍ରାଣ ହରାଇଥିଲେ ছ হাজারু অধিক আহত হয়েছে ন এগার ঘটনা পরে আমেরিকা আতঙ্ক বি যুদ্ধ ঘোষণা কলা শেষে দু এগারে আমেরিকা আক্রমণের মাষ্টর মাইন্ড হত্যা করেছিল আমা সাধ্য করোনা তথ্য বিশ্ব মোট সংক্রমণ বাইশ কোটি ছয়ালিশ লক্ষ অজার সাতশো সুস্থ কোটি কোটি বার লক্ষ চৌদ্দ मृत्यु छया एकतिस हजार शे एकचालिस सक्रिय एक कोटि सतासी लक्ष उजार अधिक संक्रमण अमेरिका भारत ब्राजिल, रुसिया, युके कम संक्रमण मार्सेलादीप सोमो सेन्ट हेलेना, पोलाव माइक्रोनेशिया भारत नमुना परीक्षा पन्ध्र लक्ष बयानब्बे हजार हजार छस्तरी संक्रमण हार चार दशमिक सात प्रतिशत सुस्थ हजार ସକ୍ରିୟ ତିନିଲକ୍ଷ ଏକାନବେ ହଜାର ପାଞ୍ଚଶହ ଷୋହଳ ଅଧିକ ସଂକ୍ରମଣ ମହାରାଷ୍ଟ୍ର କେରଳ କର୍ଣ୍ଣାଟକ ଆନ୍ଧ୍ରପ୍ରଦେଶ ଓ ତାମିଲନାଡ଼ୁ କମ୍ ସଂକ୍ରମଣ ଝାଡ଼ଖଣ୍ଡ ନାଗାଲାଣ୍ଡ ଦିଲ୍ଲୀ ମଧ୍ୟପ୍ରଦେଶ ଉତ୍ତରାଖଣ୍ଡ